ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନାଲିସା ଆପଣମାନଙ୍କୁ ପୁଣି ଥରେ ଆମ ଏମ୍ କେ ଓଡ଼ିଆ ଟେକ୍ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଚାଷୀଙ୍କୁ ବଡ଼ ଉପହାର, 10 କୋଟି କୃଷକଙ୍କୁ 20,000 କୋଟି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଏବେ ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ବିବରଣୀ। ହେଲେ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଅପଡ଼େଟ୍ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ବର୍ଷରେ ଚାଷୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କୁ 10ମ କିସ୍ତି ପ୍ରଦାନ କରିବେ। January 1, 2022 ପ୍ରଧାନମନ୍ତ୍ରୀ 10 କୋଟି କୃଷକ ପରିବାର ବ୍ୟାଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ସ୍ଥାନାନ୍ତର କରିବେ। ତେବେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 1.6 ଲକ୍ଷ କୋଟି ଟଙ୍କା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ January 1 ଅପରାହ୍ନ 12:30 ସମୟରେ ହେବାକୁ ଥିବା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବେ। ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ 351 କୃଷକ ଉତ୍ପାଦକ ସଂଗଠନ FPUକୁ 14 କୋଟି ଟଙ୍କା ଇକ୍ୱିଟ ଅନୁଦାନ ମଧ୍ୟ ପ୍ରଦାନ କରିବେ। ଏହା 1.24 ଲକ୍ଷ ଚାଷୀଙ୍କୁ ଉପକୃତ କରିବ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀଙ୍କୁ ବାର୍ଷିକ 6,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସରକାର ଏହି ଟଙ୍କାକୁ 3ଟି କିସ୍ତି ଆକାରରେ ଦିଅନ୍ତି। 4 ମାସର ପାର୍ଥକ୍ୟରେ ଚାଷୀମାନେ 2,000 ଟଙ୍କା ପାଇବେ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେନି।